ବ୍ରେକ୍। 7 ଦିନରେ କମିପାରେ ଦାମ, ଆଇଏସ୍ଏମ୍ଏର ବଡ଼ ଆଶ୍ୱାସନା। ଚିନି ଦର ବୃଦ୍ଧିକୁ ନେଇ ଚିନ୍ତାରେ ଗ୍ରାହକଙ୍କ ପାଇଁ ଆସିଲା ଆଶ୍ୱସ୍ତିର ଖବର। ଆଗାମୀ 7 ଦିନ ମଧ୍ୟରେ ଚିନି ଦାମ କମିପାରେ ବୋଲି କହିଛି Indian Sugar and Bio Energy Manufacturers Association, ISMA। ଗତ କିଛି ଦିନ ହେବ ଦେଶର ବିଭିନ୍ନ ବଜାରରେ ଚିନି ଦର ବଢ଼ିବାରେ ଲାଗିଛି। କିଛି ସ୍ଥାନରେ ଖୁଚୁରା ବଜାରରେ ଚିନି କିଲୋ ପ୍ରତି 55ରୁ 56 ଟଙ୍କା ଥିଲା ଭିତରେ ଅନ୍ୟ ଜାଗାରେ 65ରୁ 75 ଟଙ୍କାରେ ବିକ୍ରୟ ହେଉଛି। ଚିନିର ଏହି ଉତ୍ଥାନ ପତନ ରେଟ୍କୁ ବା ଦରକୁ କମାଇବା ପାଇଁ ଏକ ବ୍ରେକ୍ 7 ଦିନ ମଧ୍ୟରେ ଆସିପାରେ। ଚାହିଦା ଯୋଗାଣକୁ ନେଇ ସୃଷ୍ଟି ହୋଇଥିବା ଚାପ ଏବଂ କିଛି ପରିମାଣରେ ଅତିରିକ୍ତ କ୍ରୟ ଯୋଗୁଁ ଦାମ ବଢ଼ିଥିବା କୁହାଯାଇଛି। ଆଗାମୀ ଦିନରେ ବଜାରକୁ ଚିନିର ଯୋଗାଣ ବଢ଼ିଲେ ଦାମରେ ସ୍ୱାଭାବିକ ଭାବେ ହ୍ରାସ ଆସିବ ବୋଲି ଆଇଏସ୍ଏମ୍ଏ ଆଶା ପ୍ରକାଶ କରିଛି।